ପିଲାମାନେ, ଏବେ ତମର ସ୍କୁଲରେ ପରୀକ୍ଷା ଚାଲିଛି। ତମେ ସବୁ ଘରେ ଖୁବ୍ ମନ ଦେଇ ପଢ଼ୁଥିବ, ନାଇଁ? ଏଇ ସମୟରେ ତମେ ଯେତିକି ପରିଶ୍ରମ କରିବ, ଯେତେ ମନ ଲଗେଇ ପଢ଼ିବ, ତମର ପରୀକ୍ଷା ଫଳ ସେତେ ଭଲ ହେବ। ପିଲେ, ସଫଳତାର ଚାବିକାଠି ହେଲା ପରିଶ୍ରମ। ପରୀକ୍ଷାରେ ପାସ୍ କରିବା ପାଇଁ କୌଣସି ସର୍ଟକଟ୍ ନାହିଁ। ଅସଦ୍ ଉପାୟରେ ଚାଲିଲେ ଜୀବନରେ ସଫଳତା ମିଳିପାରିବନି। ତେଣୁ ପିଲେ, କୌଣସି ଭୁଲ କାମ ନ କରି ତମେ ସତ୍ ବାଟରେ ଚାଲିବ, ମନ ଦେଇ ପାଠ ପଢ଼ି ପରିଶ୍ରମ କରି ପରୀକ୍ଷା ଦେବ। ଏଥର ଆସ ପିଲେ, ଶୁଣିବା ଗୀତଟିଏ। କିଏ ଗାଇବେ, କାହାର ଲେଖାରୁ ସେ ଗାଇବେ, ସେ କଥା ସେ ନିଜେ କହିବେ। ଆସ ଶୁଣିବା। ମୋ ନାଁ ସୌମ୍ୟଜିତ ସାହୁ। ମୁଁ ଏବେ ଭଜନଟିଏ ଗାଇକି ଶୁଣେଇବି, ଯାହାକୁ ଲେଖିଛନ୍ତି ସ୍ନେହଲତା ମହାନ୍ତି। ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ। ନୀଳକନ୍ଦରର ନୀଳ ଇନ୍ଦିବର, ନୀଳକନ୍ଦରର ନୀଳ ଇନ୍ଦିବର, ସଙ୍ଗେ ରଙ୍ଗେ ବିଜେ ଭଉଣୀ ଭାଇ। ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ। ବଳିୟାର ଭୁଜ ଚକା ନୟନ, ତୁଳସୀ ଦୟଣା ମାଳ ଭୂଷଣ। ବଳିୟାର ଭୁଜ ଚକା ନୟନ, ତୁଳସୀ ଦୟଣା ମାଳ ଭୂଷଣ। ରତ୍ନ ସିଂହାସନେ ରହିଛ ବସି, ରଙ୍ଗଧରରେ ଦେଉଛ ହସି। ସେ ରୂପକୁ ଦେଖି ଆଖି ଯାଏ ଲାଖି, ସେ ରୂପକୁ ଦେଖି ଆଖି ଯାଏ ଲାଖି। ମନ ହୁଏ ସଦା ରହନ୍ତି ଚାହିଁ। ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ। ଭାବ ବିନୋଦିଆ ଫୁଲ ରସିଆ, ଷାଠିଏ ପଉଟି ଅଭଡ଼ା ଖିଆ। ଭାବ ବିନୋଦିଆ ଫୁଲ ରସିଆ, ଷାଠିଏ ପଉଟି ଅଭଡ଼ା ଖିଆ। ଭକତ ବାନ୍ଧବ ହେ ଲକ୍ଷ୍ମୀକାନ୍ତ, କର ଯୋଡ଼ି ମଥା କରୁଛି ନତ। ଆହେ ଦୟାମୟ ଏହି ଆଜ୍ଞା ଦିଅ, ଆହେ ଦୟାମୟ ଏହି ଆଜ୍ଞା ଦିଅ। ତୁମକୁ କେବେ ନ ଭୁଲିବା ପାଇଁ। ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ। ନୀଳକନ୍ଦରର ନୀଳ ଇନ୍ଦିବର, ନୀଳକନ୍ଦରର ନୀଳ ଇନ୍ଦିବର, ସଙ୍ଗେ ରଙ୍ଗେ ବିଜେ ଭଉଣୀ ଭାଇ। ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ। ପିଲାଏ, ଅନେକଙ୍କ ତ୍ୟାଗ ଓ ପ୍ରାଣବଳି ପରେ ଆମେ ଆଜି ସ୍ୱାଧୀନ ହୋଇପାରିଛୁ। ଅନେକ ବୀର ସଂଗ୍ରାମୀଙ୍କ ବଳିଦାନ ପରେ ଆମ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇପାରିଥିଲା। ଆଜି ଅର୍ଥାତ୍ ମାର୍ଚ୍ଚ ମାସ 23 ତାରିଖ ହେଲା ଶହୀଦ ଦିବସ।
ଆଜି ଭାରତ ମାତାର ସୁଯୋଗ୍ୟ ସନ୍ତାନ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିଲେ। ଆଜିର ଦିନରେ ତାଙ୍କୁ ମନେ ପକାଇବା ଆଉ ଜାଣିବା ତାଙ୍କରି ବିଷୟରେ କହିଛନ୍ତି ଡକ୍ଟର ସସ୍ମିତା ପଟ୍ଟନାୟକ। ପିଲାମାନେ ଜାଣିଛ, ଆମ ଦେଶରେ ମାର୍ଚ୍ଚ ମାସ 23 ତାରିଖକୁ ଶହୀଦ ଦିବସ ରୂପେ ପାଳନ କରାଯାଏ। ଏହି ଦିନ 3 ବାହାଦୁର ସ୍ୱତନ୍ତ୍ର ସେନାନୀ ଭଗତ ସିଂ, ଶିବରାମ ରାଜଗୁରୁ ଓ ସୁଖଦେବ ଥାପର ଫାଶୀ ଚଢ଼ି ଦେଶ ପାଇଁ ନିଜ ଜୀବନ ତ୍ୟାଗ କରିଥିଲେ। ଆଜି ସେହି 3 ବାହାଦୁରଙ୍କ ବିଷୟରେ ଜାଣିବା। 27 ସେପ୍ଟେମ୍ବର 1907 ବର୍ତ୍ତମାନର ପାକିସ୍ତାନରେ ଅବସ୍ଥିତ ପଞ୍ଜାବ ରାଜ୍ୟର ବଙ୍ଗା ଗାଁର ଏକ ଶିଖ ପରିବାରରେ ଭଗତ ସିଂଙ୍କ ଜନ୍ମ ହୋଇଥିଲା। କିଶନ ସିଂ ଓ ବିଦ୍ୟାବତୀଙ୍କ 7 ସନ୍ତାନଙ୍କ ମଧ୍ୟରୁ ସେ ଥିଲେ ଦ୍ୱିତୀୟ ସନ୍ତାନ। ବ୍ରିଟିଶ ସରକାରଙ୍କର କେନାଲ ଔପନିବେଶୀକରଣ ବିଲ୍ ଓ ପଞ୍ଜାବ ଭୂମି ହସ୍ତାନ୍ତର ବିଲ୍ ବିରୁଦ୍ଧରେ ଆରମ୍ଭ ହୋଇଥିବା ଆନ୍ଦୋଳନରେ କିଶନ ସିଂ ଓ ଭାଇ ଅଜିତ ସିଂ ସକ୍ରିୟ ଭାଗ ନେଇଥିଲେ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ବେଳକୁ ଭଗତ ସିଂଙ୍କୁ ମାତ୍ର 12 ବର୍ଷ ହୋଇଥିଲା। ତଥାପି ନିଜ ସ୍କୁଲରୁ 12 କିଲୋମିଟର ଚାଲି ଚାଲି ଘଟଣାର କିଛି ଘଣ୍ଟା ମଧ୍ୟରେ ସେ ସେହି ସ୍ଥାନରେ ପହଞ୍ଚି ଯାଇଥିଲେ। ଏହି ଘଟଣା ଛୋଟ ବାଳକ ମନରେ ଗଭୀର ପ୍ରଭାବ ପକାଇଥିଲା। ଭଗତ ସିଂ ନିଜ ଗାଁ ସ୍କୁଲରେ କିଛି ବର୍ଷ ପଢ଼ିବା ପରେ ଲାହୋର ସ୍ଥିତ ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ ବିଦ୍ୟାଳୟରେ ପଢ଼ିଲେ। ଏହାପରେ 1923ରେ ଲାଲା ଲାଜପତ ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ଲାହୋର ନ୍ୟାସନାଲ କଲେଜରେ ପଢ଼ିଲେ। ଗାନ୍ଧିଜୀଙ୍କ ଡାକରାରେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ମାତ୍ର ପରେ ଗାନ୍ଧିଜୀଙ୍କ ଅହିଂସା ନୀତିରୁ ଓହରି ଯାଇ ହିଂସାର ପଥରେ ବନ୍ଧୁକ ମୁନରେ ସ୍ୱାଧୀନତା ଲାଭରେ ବିଶ୍ୱାସ କଲେ। 1926 ମସିହା ମାର୍ଚ୍ଚ ମାସରେ ଭଗତ ସିଂ କଲେଜ ପଢ଼ା ଛାଡ଼ି ଭାରତର ସ୍ୱାଧୀନତା ପାଇଁ ନବଯବାନ ଭାରତ ସଭା ନାମକ ଏକ ସଂସ୍ଥା ସ୍ଥାପନ କରିଥିଲେ। ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନର ସେ ସଦସ୍ୟ ମଧ୍ୟ ଥିଲେ। ଅମୃତସରରେ ପ୍ରକାଶିତ ଉର୍ଦ୍ଦୁ ଓ ପଞ୍ଜାବୀର ବିଭିନ୍ନ ଖବରକାଗଜ ପାଇଁ ଲେଖୁଥିଲେ। କୀର୍ତ୍ତି କିଷାନ ପାର୍ଟିର କୀର୍ତ୍ତି ନାମକ ପତ୍ରିକା ପାଇଁ ମଧ୍ୟ ଲେଖୁଥିଲେ। ସେ ମୁଖ୍ୟତଃ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ହିଁ ଲେଖୁଥିଲେ। ନବଯବାନ ଭାରତ ସଭା ଦ୍ୱାରା ପ୍ରକାଶିତ ସ୍ୱଳ୍ପ ମୂଲ୍ୟର ପାମ୍ପଲେଟ୍ ଗୁଡ଼ିକରେ ପ୍ରକାଶିତ ଲେଖାରେ ମଧ୍ୟ ତାଙ୍କ ଅବଦାନ ଥିଲା। 1917 ମସିହା ମେ ମାସରେ ସେ ପ୍ରଥମ ଥର ପାଇଁ ବନ୍ଦୀ ହୋଇଥିଲେ। ପିତାମାତାଙ୍କ କଥାକୁ ଏଡ଼ାଇ ବିବାହ ନ କରି ଦେଶର ସ୍ୱାଧୀନତା ପାଇଁ ଭଗତ ସିଂ ନିଜକୁ ଉତ୍ସର୍ଗ କରିଥିଲେ। ଗର୍ଦାର ପାର୍ଟିର ପ୍ରତିଷ୍ଠାତା କର୍ତ୍ତାର ସିଂ ସରାଭା ତାଙ୍କର ଆଦର୍ଶ ଥିଲେ। ବିପ୍ଳବବାଦ ଓ ସାମ୍ୟବାଦ ପ୍ରତି ସେ ଆକୃଷ୍ଟ ଥିଲେ ଓ ବହୁ କ୍ରାନ୍ତିକାରୀ ପୁସ୍ତକ ମଧ୍ୟ ପଢ଼ୁଥିଲେ। 1928 ମସିହାରେ ସାଇମନ କମିଶନ ନାମକ ଏକ ଦଳ ଇଂଲଣ୍ଡରୁ ଭାରତ ଆସିଥିଲେ। ଭାରତରେ ହେଉଥିବା ରାଜନୈତିକ ବାତାବରଣର ଯାଞ୍ଚ ପାଇଁ ବ୍ରିଟିଶ ସରକାର ଏହି ଦଳ ପଠାଇଥିଲେ। କିନ୍ତୁ ଏହି ଦଳରେ କେହି ଭାରତୀୟ ନଥିଲେ। ତେଣୁ ଭାରତର ବହୁ ରାଜନୈତିକ ଦଳ ଏହାର ବହିଷ୍କାର କଲେ। ଦେଶ ସାରା ଏହି କମିଶନର ପରିଭ୍ରମଣର ତୀବ୍ର ବିରୋଧ କରାଯାଇଥିଲା। ଅକ୍ଟୋବର 30, 1928ରେ ଏହି କମିଶନ ଲାହୋର ପରିଭ୍ରମଣରେ ଆସିଥିଲା। ଲାଲା ଲାଜପତ ରାୟ ଏହା ବିରୋଧରେ ଆନ୍ଦୋଳନ ଆରମ୍ଭ କଲେ, ଯାହା ପରେ ହିଂସାର ରୂପ ନେଲା। ପୋଲିସ ସୁପରିନଟେଣ୍ଡେଣ୍ଟ ଜେମ୍ସ ଏ ସ୍କଟଙ୍କ ଆଦେଶରେ ଲାଠି ଚାଳନା ଆରମ୍ଭ ହେଲା ଓ ନିଜେ ସ୍କଟ ଲାଠି ମାରି ରାୟଙ୍କୁ ଗୁରୁତର ଆହତ କରିଥିଲେ। 17 ନଭେମ୍ବରରେ ଲାଲାଜୀଙ୍କର ମୃତ୍ୟୁ ଘଟିଲା। ପରେ ବ୍ରିଟିଶ ପାର୍ଲାମେଣ୍ଟରେ ଯେତେବେଳେ ଏହି ବିଷୟରେ ଆଲୋଚନା ହେଲା, ବ୍ରିଟିଶ ସରକାରଙ୍କର ଏଥିରେ କିଛି ଭୂମିକା ନାହିଁ କହି ଘଟଣାଟିକୁ ଏଡ଼େଇ ଦିଆଗଲା। ରାମପ୍ରସାଦ ବିସ୍ମିଲଙ୍କ ନେତୃତ୍ୱରେ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ ଗଢ଼ା ହୋଇଥିଲା। ଲାଲାଜୀଙ୍କ ସହ ଭଗତ ସିଂ ମଧ୍ୟ ଏହାର ପ୍ରମୁଖ ସଦସ୍ୟ ଥିଲେ। ଏହାର ନାଁ ପରେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ ରଖାଗଲା। ଏହି ଦଳ ଲାଲାଜୀଙ୍କ ମୃତ୍ୟୁର ପ୍ରତିଶୋଧ ନେବାର ପ୍ରତିଜ୍ଞା କଲା। ଶିବରାମ ରାଜଗୁରୁ, ସୁଖଦେବ ଠାପର ଓ ଚନ୍ଦ୍ରଶେଖର ଆଜାଦଙ୍କ ସହ ମିଶି ଭଗତ ସିଂ ସ୍କଟଙ୍କୁ ମାରିବାର ଷଡ଼ଯନ୍ତ୍ର କଲେ। କିନ୍ତୁ ଭୁଲରେ ସ୍କଟଙ୍କୁ ନ ମାରି ତାଙ୍କ ଜାଗାରେ ଜଣେ ଆସିଷ୍ଟାଣ୍ଟ ସୁପରିନଟେଣ୍ଡେଣ୍ଟ ଅଫ୍ ପୋଲିସ ଜନ୍ ପି ସାଉଣ୍ଡର୍ସଙ୍କୁ ଲାହୋରଠାରେ ହତ୍ୟା କଲେ। 17 ଡିସେମ୍ବର 1928ରେ ଲାହୋରର ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ବାହାରୁଥିବା ବେଳେ ଷଡ଼ଯନ୍ତ୍ରକାରୀମାନେ ସାଉଣ୍ଡର୍ସଙ୍କୁ ଗୁଳି ଚଳାଇଲେ। ସାଉଣ୍ଡର୍ସଙ୍କୁ ହତ୍ୟା କରି ଭଗତ ସିଂଙ୍କ ଦଳ ଡିଏଭି କଲେଜ ଗେଟ୍ ଦେଇ ଖସି ପଳାଇଲେ।
ମୁଖ୍ୟ କନଷ୍ଟେବଲ ଚନନ ସିଂ ସେମାନଙ୍କ ପିଛା କରୁଥିଲେ ଓ ଚନ୍ଦ୍ରଶେଖର ଆଜାଦଙ୍କ ଗୁଳିରେ ନିହତ ହେଲେ। ପୋଲିସ ଦ୍ୱାରା ସେମାନଙ୍କୁ ଧରିବା ପାଇଁ ଜୋର ପ୍ରଚେଷ୍ଟା ଆରମ୍ଭ ହେଲା। ଭଗତ ସିଂ ଓ ସାଥୀ ପରଦିନ ଭୋରରୁ ଲାହୋର ଓ ବଥିଣ୍ଡା ଦେଇ ହାଓଡ଼ା ଯିବାର ଯୋଜନା କଲେ। ଭଗତ ସିଂ ଓ ରାଜଗୁରୁ ନିଜ ଗୁଳି ଭର୍ତ୍ତି ରିଭଲଭର ନେଇ ବାହାରିଲେ। ଭଗତ ସିଂ ନିଜ ଶିଖ୍ ଚୁଟି ଓ ଦାଢ଼ି କାଟି ଏକ ହ୍ୟାଟ୍ ପିନ୍ଧି ବିଦେଶୀ ବାବୁଙ୍କ ପରି ବେଶ ହେଲେ। ତାଙ୍କ ସାଙ୍ଗରେ ଭଗବତୀ ଚରଣ ଭୋରାଙ୍କ ପତ୍ନୀ ଦୁର୍ଗାବତୀ ଦେବୀ ନିଜର ଶିଶୁ ଧରିଥାନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ପରି ବ୍ୟବହାର କଲେ। ରାଜଗୁରୁ ଚାକର ପରି ତାଙ୍କ ଜିନିଷ ବୋହିଲେ। ସେମାନେ ରେଳଗାଡ଼ିରେ କାନପୁର ଓ ସେଠାରୁ ଲକ୍ଷ୍ନୌ ଗଲେ। ଲକ୍ଷ୍ନୌରୁ ରାଜଗୁରୁ ବାରାଣସୀ ଗଲେ ଓ ଅନ୍ୟମାନେ ହାଓଡ଼ା ଗଲେ। ପରେ ସିଂ ହାଓଡ଼ାରେ ରହିଗଲେ ଓ ଦୁର୍ଗାବତୀ ନିଜ ପୁତ୍ର ଧରି ଲାହୋର ଫେରିଲେ। ଯୁବ ସମାଜ କିପରି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ହିଂସାର ରାସ୍ତା ଆପଣାଇବ ସେଥିପାଇଁ ବାମପନ୍ଥୀ ବିଚାରଧାରୀ ଭଗତ ସିଂ ବହୁ ଚେଷ୍ଟା କରୁଥିଲେ। କିଛି ନାଟକୀୟ ଘଟଣା ଘଟାଇ ଯୁବ ଗୋଷ୍ଠୀକୁ ଆକର୍ଷିତ କରାଯାଇପାରିବ ବୋଲି ସେ ବିଚାର କଲେ। ଏଥିପାଇଁ ସେ କେନ୍ଦ୍ରୀୟ ଆସେମ୍ବ୍ଲିରେ ବୋମା ବିସ୍ଫୋରଣର ଯୋଜନା କଲେ। ଏଥିରେ କୌଣସି ରକ୍ତପାତ ନ କରି କେବଳ ଭାରତୀୟଙ୍କ ଅସନ୍ତୋଷ ପ୍ରତିଫଳନ ହେଉ ବୋଲି ସେ ଚାହୁଁଥିଲେ। ଏହା ଏକ ସାଙ୍କେତିକ ପ୍ରତିବାଦ ମାତ୍ର ଥିଲା। ମୂଳ ଉଦ୍ଦେଶ୍ୟ ଥିଲା ନିଜେ ଗିରଫ ହୋଇ ବାରମ୍ବାର କୋର୍ଟରେ ହାଜର ହେବା ସମୟରେ କ୍ରାନ୍ତିକାରୀ ଆନ୍ଦୋଳନ ପ୍ରତି ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବା। ଏପ୍ରିଲ 8, 1929ରେ ସିଂ ଓ ବଟକେଶ୍ୱର ଦତ୍ତ ଅଧିବେଶନ ଚାଲିଥିବା ବେଳେ କେନ୍ଦ୍ରୀୟ ଆସେମ୍ବ୍ଲି କକ୍ଷର ସର୍ବସାଧାରଣ ଗ୍ୟାଲେରୀରୁ 2ଟି ବୋମା ମାଡ଼ କଲେ। ଏହା ଏପରି ଏକ ସ୍ଥାନକୁ ମାଡ଼ କରାଯାଇଥିଲା ଯେଉଁଠି କେହି ନଥିଲେ। କିଛି ସଦସ୍ୟ ଆହତ ହୋଇଥିଲେ ମାତ୍ର। ବୋମାର ଧୂଆଁରେ କକ୍ଷଟି ଭରିଗଲା। ଚାହିଁଥିଲେ ଏହି ସମୟରେ 2 ଜଣ ସେଠାରୁ ଖସି ଯାଇପାରିଥାନ୍ତେ, କିନ୍ତୁ ସେମାନେ ଏହା କଲେ ନାହିଁ। ଇନକିଲାବ ଜିନ୍ଦାବାଦର ସ୍ଲୋଗାନ ଦେବା ସହ ବିଦ୍ରୋହକାରୀ ପର୍ଚି ଉଡ଼ାଇବାରେ ଲାଗିଲେ। 2 ଜଣ ପୋଲିସ ଦ୍ୱାରା ଗିରଫ ହେଲେ ଓ ବିଭିନ୍ନ ଜେଲରେ ବନ୍ଦୀ ଭାବରେ ରହିଲେ। ସିଂଙ୍କ ପ୍ରାୟ 2 ବର୍ଷ ଜେଲ ରହଣି ସମୟରେ ସେ ନିଜ ଲେଖା ଦ୍ୱାରା କ୍ରାନ୍ତିକାରୀ ବିଚାରଧାରା ବ୍ୟକ୍ତ କରୁଥିଲେ। ମୁଁ ନାସ୍ତିକ କାହିଁକି ଏହି ଶୀର୍ଷକ ଲେଖା ଏହି ସମୟରେ ସେ ଲେଖିଥିଲେ। ଜେଲରେ ଥିବା ସମୟରେ ବନ୍ଦୀମାନଙ୍କୁ ଉଚିତ ଖାଦ୍ୟ ମିଳୁ ବୋଲି ସେ ଆନ୍ଦୋଳନ ଆରମ୍ଭ କରିଥିଲେ। 23 ମାର୍ଚ୍ଚ 1931 ସଞ୍ଜ 7:30ଟାରେ ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କୁ ଲାହୋର ଜେଲରେ ଫାଶୀ ଦିଆଗଲା। ସିଂଙ୍କ ମୃତ୍ୟୁରେ ସ୍ୱାଧୀନତା ସଂଗ୍ରାମର ଏକ ମହାନ କ୍ରାନ୍ତିକାରୀଙ୍କ ଅବସାନ ଘଟିଲା। ପିଲାମାନେ, ଭଗତ ସିଂଙ୍କ ସହ ରାଜଗୁରୁ ଓ ସୁଖଦେବଙ୍କୁ ମଧ୍ୟ ଏକ ସମୟରେ ବଡ଼ ସମ୍ମାନର ସହ ଆମେ ମନେ ପକାଉ। ଆସ ଏବେ ରାଜଗୁରୁଙ୍କ ବିଷୟରେ ଜାଣିବା। ଶିବରାମ ହରି ରାଜଗୁରୁଙ୍କ ଜନ୍ମ 24 ଅଗଷ୍ଟ 1908ରେ ହେଇଥିଲା। ସେ ମହାରାଷ୍ଟ୍ରର ପୁନା ନିକଟରେ ଥିବା ଖେଡ଼ ଗାଁର ଏକ ସାଧାରଣ ଦେଶସ୍ଥ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ପିତା ହରିନାରାୟଣ ରାଜଗୁରୁ ଓ ମାତା ପାର୍ବତୀ ଦେବୀ। ମାତ୍ର 6 ବର୍ଷ ବୟସରେ ସେ ନିଜ ପିତାଙ୍କୁ ହରାଇଥିଲେ। ଖେଡ଼ରେ ପ୍ରାଥମିକ ଶିକ୍ଷା ପରେ ସେ ପୁନାର ନୂତନ ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଲାଭ କଲେ। ପିଲାଟି ଦିନରୁ ସେ ଇଂରେଜ ସରକାରଙ୍କ ଅତ୍ୟାଚାର ବିଷୟରେ ଶୁଣି ଆସୁଥିଲେ। ଅତି କମ୍ ବୟସରୁ ସେ ସେବା ଦଳରେ ଯୋଗ ଦେଲେ। କ୍ରାନ୍ତିକାରୀ ରାଜଗୁରୁ ହତିଆର ସାହାଯ୍ୟରେ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମର ପଥ ବାଛିନେଲେ। ସେ ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନରେ ବିଶ୍ୱାସ କରୁନଥିଲେ। ବ୍ରିଟିଶ ଅତ୍ୟାଚାରର ଜବାବ କେବଳ ହିଂସା ହିଁ ହୋଇପାରେ ବୋଲି ତାଙ୍କ ଦୃଢ଼ ବିଶ୍ୱାସ ଥିଲା। ସେଥିପାଇଁ ମାତ୍ର 16 ବର୍ଷ ବୟସରେ ସେ ରାମପ୍ରସାଦ ବିସ୍ମିଲଙ୍କ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନରେ ଯୋଗ ଦେଲେ। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଓ ଅନ୍ୟମାନଙ୍କ ସହ ମିଶି ଦେଶ ସ୍ୱାଧୀନତା ପାଇଁ ପ୍ରଚେଷ୍ଟା କଲେ। ସେ ଜଣେ ଧୁରନ୍ଧର ବନ୍ଧୁକ ଚାଳକ ଥିଲେ। ଯଦି କେବେ ପୋଲିସ ନିର୍ଯାତନା ମିଳେ ତେବେ ନିଜ ସହିବା ଶକ୍ତି କେତେ ତାହା ଜାଣିବା ପାଇଁ ସେ ଏକ ଗରମ ଲୁହାକୁ ଧରି ଦେଇଥିଲେ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଓ ସୁଖଦେବଙ୍କ ସହ ମିଶି ବ୍ରିଟିଶ ପୋଲିସ ଅଫିସର ଜେ.ପି. ସାଉଣ୍ଡର୍ସଙ୍କ ହତ୍ୟା କରିଥିଲେ। ଏହାପରେ ପୋଲିସଠାରୁ ନିଜକୁ ରକ୍ଷା କରି ନାଗପୁର ଚାଲିଗଲେ। ନାଗପୁରରୁ ପୁନା ଯିବା ସମୟରେ ତାଙ୍କୁ ଗିରଫ କରି ବନ୍ଦୀ ରଖାଗଲା। ଭଗତ ସିଂଙ୍କ ସହ 23 ମାର୍ଚ୍ଚ 1931ରେ ଲାହୋରଠାରେ ମାତ୍ର 22 ବର୍ଷ ବୟସରେ ଶୂଳୀରେ ଚଢ଼ି ରାଜଗୁରୁ ମଧ୍ୟ ଶହୀଦ ହେଲେ। ତାଙ୍କ ଜନ୍ମସ୍ଥାନ ଖେଡ଼ ପରେ ରାଜଗୁରୁ ନଗର ନାମରେ ନାମିତ ହୋଇଛି। ପିଲାମାନେ, ଭଗତ ସିଂ ଓ ରାଜଗୁରୁଙ୍କ ସହ ମାର୍କ୍ସବାଦୀ ସୋସିଆଲିଷ୍ଟ କ୍ରାନ୍ତିକାରୀ ସୁଖଦେବ ଥାପର ମଧ୍ୟ ସେହି ଗୋଟିଏ ଦିନ ଫାଶୀ ପାଇଥିଲେ। ସୁଖଦେବ 15 ମେ 1907ରେ
ପଞ୍ଜାବର ଲୁଧିଆନାଠାରେ ଏକ କ୍ଷତ୍ରୀ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାଁ ରାମଲ ଓ ମାଙ୍କ ନାଁ ଲଲ୍ଲୀ ଦେବୀ। କିନ୍ତୁ ତାଙ୍କ ଜନ୍ମର ପ୍ରାୟ 3 ମାସ ପୂର୍ବରୁ ହିଁ ତାଙ୍କ ପିତାଙ୍କ ମୃତ୍ୟୁ ଘଟିଲା। ବଡ଼ ବାପା ଚତିରାମଙ୍କ ପାଖରେ ସେ ବଡ଼ ହୋଇଥିଲେ। 1921ରେ ଲାହୋର ନ୍ୟାସନାଲ କଲେଜରେ ପଢ଼ିବା ସମୟରେ ତାଙ୍କର ଭଗତ ସିଂଙ୍କ ସହ ପରିଚୟ ହୋଇଥିଲା। ପିଲାଟି ଦିନରୁ ସେ ଦେଶ ସ୍ୱାଧୀନତା ବିଷୟରେ ମଧ୍ୟ ଭାବୁଥିଲେ। ଭଗତ ସିଂ ଓ ରାଜଗୁରୁଙ୍କ ପରି ସୁଖଦେବ ମଧ୍ୟ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନର ସଦସ୍ୟ ଥିଲେ। ସେ ଏହାର କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲେ ଓ ପଞ୍ଜାବର ସଂଗଠନ ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ପରେ ମାର୍କ୍ସବାଦୀ ସୁଖଦେବ ଭଗତ ସିଂଙ୍କ ଦ୍ୱାରା ସ୍ଥାପିତ ନବଜବାନ ଭାରତ ସଭାରେ ଯୋଗଦେଲେ ଓ ଭଗତ ସିଂଙ୍କ ଅତି ନିକଟବର୍ତ୍ତୀ ହେଲେ। ସାଇମନ କମିଶନ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ସମୟରେ ଲାଠିଚାଳନା ବେଳେ ଲାଲା ଲାଜପତ ରାୟଙ୍କ ମୃତ୍ୟୁ ହୋଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ସୁଖଦେବ ଯୋଜନା ପ୍ରସ୍ତୁତ କଲେ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଓ ରାଜଗୁରୁଙ୍କ ସହ ମିଶି ଏହାର ପରିକଳ୍ପନା କରାଗଲା। ସେମାନେ କିନ୍ତୁ ମୁଖ୍ୟ ଦୋଷୀ ସ୍କଟ୍ଙ୍କୁ ନ ମାରି ଭୁଲରେ ସାଉଣ୍ଡର୍ସଙ୍କୁ ଗୁଳି ଚଳାଇଥିଲେ। 1929ରେ ଯେତେବେଳେ ସୁଖଦେବ ଗିରଫ ହେଲେ, ସେତେବେଳେ ତାଙ୍କୁ ହିଁ ସାଉଣ୍ଡର୍ସ ହତ୍ୟାକାଣ୍ଡର ମୁଖ୍ୟ ଆରୋପୀ ଘୋଷଣା କରାଯାଇଥିଲା। 23 ମାର୍ଚ୍ଚ 1931ରେ ଭଗତ ସିଂ ଓ ରାଜଗୁରୁଙ୍କ ସହ ସୁଖଦେବଙ୍କୁ ମଧ୍ୟ ଫାଶୀ ମିଳିଥିଲା। 3 ଜଣଙ୍କର ପଞ୍ଜାବର ଫିରୋଜପୁର ଜିଲ୍ଲାର ସତଲେଜ ନଦୀ କୂଳରେ ହୁସେନିୱାଲାଠାରେ ଦାହ ସଂସ୍କାର କରାଯାଇଥିଲା। ଦେଶ ବିଭାଜନ ସମୟରେ ଏହା ପାକିସ୍ତାନକୁ ଚାଲିଗଲା। 17 ଜାନୁଆରୀ 1961ରେ ଏହି ପୁଣ୍ୟ ସ୍ଥାନକୁ ପୁଣି ଭାରତ ଫେରାଇ ଆଣିଲା। 1968ରେ ଏଠାରେ ହୁସେନିୱାଲା ରାଷ୍ଟ୍ରୀୟ ଶହୀଦ ସ୍ମାରକ ନିର୍ମାଣ କରାଯାଇଛି। ପିଲାମାନେ ଜାଣିଛ, ଏହି 3 ମହାନ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବାଘା ଆଟରୀ ସୀମା ସମାରୋହ ପରି ପ୍ରତିଦିନ ଭାରତୀୟ ଓ ପାକିସ୍ତାନୀ ସଶସ୍ତ୍ର ସୈନିକଙ୍କ ଦ୍ୱାରା ମିଳିତ ଭାବେ ଏଠାରେ ପତାକା ଅବତରଣ ସମାରୋହ ହୋଇଥାଏ। ପିଲାମାନେ, ପ୍ରାୟ ସମସ୍ତଙ୍କୁ ଗପ ଶୁଣିବାକୁ ଭଲ ଲାଗେ। ଗପରୁ ଆମେ ଅନେକ ଭଲ କଥା ଶିଖିଥାଉ। ଚଗଲା ଲିପୁ କେମିତି ବଦଳିଗଲା ଆଉ ମନ ଦେଇ ପାଠ ପଢ଼ିଲା, ଏ ବିଷୟକୁ ନେଇ ଶୁଣିବା ଗପଟିଏ ମା ଦୁର୍ଗାଙ୍କର କରୁଣା। ଗପଟିକୁ ତମକୁ କହିଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂହ। ପ୍ରଣବ ବାବୁଙ୍କର ଏକମାତ୍ର ପୁଅ ଲିପୁ 2ୟ ଶ୍ରେଣୀରେ ଗାଁ ବିଦ୍ୟାଳୟରେ ପଢ଼େ। ପାଠ ଘରେ ଶୂନ। ସେଥିପାଇଁ ବାପା ମାଆଙ୍କର ବହୁତ ଦୁଃଖ। ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନେ ଭଲ ପିଲା ହେବା ପାଇଁ ଉପଦେଶ ଦିଅନ୍ତି। ସେ ଗୋଟିଏ କାନରେ ପୁରାଇ ଅନ୍ୟ କାନରେ ବାହାର କରିଦିଏ। ଥରେ ତାର ମାମୁଁ ତାଙ୍କ ଘରକୁ ଆସିଲେ। ଲିପୁ ପ୍ରଣାମ କଲା ଏବଂ ମାମୁଁଙ୍କ ପାଖରେ ଭିଡ଼ିଓ ଗେମ୍ ଖେଳନାଟିଏ ପାଇଁ ଅଳି କଲା। ମାମୁଁ ବଜାର ଗଲେ ଆଣିଦେବେ ବୋଲି କହିଲେ। ସନ୍ଧ୍ୟା ହେଲା। ଲିପୁ ପ୍ରାର୍ଥନା ସାରି ମାମୁଁଙ୍କ ଭୟରେ ପାଠ ପଢ଼ିବାକୁ ବସିଲା। ମାମୁଁ କେତୋଟି ଅଙ୍କ କରିବାକୁ ଦେଲେ। ସେ ଗୋଟିଏ ମଧ୍ୟ ଠିକ୍ କରିପାରିଲା ନାହିଁ। ତାପରେ ପଣକିଆ, ସଂଖ୍ୟା ଓ ଶେଷରେ ଫଳା ଲେଖିବାକୁ ଦେଲେ। ତାହା ମଧ୍ୟ ଠିକ୍ ଭାବରେ ଲେଖିପାରିଲା ନାହିଁ। ମାମୁଁଙ୍କର ଦୁଃଖର ସୀମା ରହିଲା ନାହିଁ। ତାର ବାପା ମା ମଧ୍ୟ ପାଖରେ ବସି ସବୁ ଦେଖୁଥାନ୍ତି। ମାମୁଁ କହିଲେ, ତୁମ୍ଭେମାନେ ପିଲାଟିକୁ ଏତେ ଲଗାମ ଛଡ଼ା କରିଛ କାହିଁକି? ବାପା ମା ହିସାବରେ ତ ଅନ୍ତରରେ ଦୟା ରଖି ଉପରକୁ କଠିନ ହେବା ଉଚିତ। ସେ ଲିପୁକୁ ଭଲ ପିଲା ହେବା ପାଇଁ ବହୁତ ଉପଦେଶ ଦେବା ପରେ 2 ଦିନ ରହି ଘରକୁ ଫେରିଗଲେ। ବିଦ୍ୟାଳୟରେ ଦୁର୍ଗା ପୂଜା ଛୁଟି ଯେଉଁ ଦିନ ପଡ଼ିଲା, ସେହିଦିନ ଗୁରୁଜୀ 2ୟ ଶ୍ରେଣୀର ପିଲାଙ୍କୁ ଦେଖିଥିବା ଦୁର୍ଗା ପୂଜା ବିଷୟରେ ରଚନା ପୂଜା ପରେ ଲେଖି ଆଣିବାକୁ କହିଲେ। ବାପାଙ୍କ ସହିତ ଲିପୁ ପାଖ ସହରରେ ହେଉଥିବା ଦୁର୍ଗା ପୂଜା ଦେଖିବାକୁ ଗଲା। ସେ ଜନ୍ମରୁ ମେଢ଼ ଦେଖିନଥିଲା। ପ୍ରଥମେ ମେଢ଼ରେ ମା ଦୁର୍ଗା ମହିଷାସୁରକୁ ବିଭିନ୍ନ ଅସ୍ତ୍ରରେ ସଜ୍ଜିତା ହୋଇ ମାରୁଥିବାର ଦେଖି ଡରିଗଲା। ତାଙ୍କ ଉପରେ ମଙ୍ଗଳମୟ ଶିବ ଏବଂ ପାଖରେ ଜ୍ଞାନଦାତା ଗଣେଶ, ବିଦ୍ୟାଦାତ୍ରୀ ସରସ୍ୱତୀ, ପୁତ୍ରଦାତା ଚିରକୁମାର କାର୍ତ୍ତିକ, ଧନଦାତ୍ରୀ ଲକ୍ଷ୍ମୀଙ୍କୁ ମଧ୍ୟ ଦେଖିଲା। ବାପା ବୁଝାଇଲେ, ଦୁର୍ଗା ଦୁଷ୍ଟମାନଙ୍କୁ ମାରି ଶାନ୍ତଶିଷ୍ଟ ଲୋକଙ୍କୁ ବର ଦିଅନ୍ତି। ସେ ଯଜ୍ଞ ଅଗ୍ନିରୁ ବାହାରି ସବୁ ଦେବତାଙ୍କର ଅସ୍ତ୍ର ଧରି ଦୁଷ୍ଟ ମହିଷାସୁରକୁ ମାରୁଛନ୍ତି। ତାଙ୍କ ଦୟା ହେଲେ ତୁମେ ମଧ୍ୟ ଭଲ ପିଲା ହୋଇ ଦେଶର ନାମ ରଖିପାରିବ। ଭୟ ନ କରି ପାଖକୁ ଯାଇ ତଳେ ଜୁହାର ହୁଅ, ଆଉ ମନର କଥା ଜଣାଅ। ସେ ବାପାଙ୍କ କଥା ମାନି ମା ଦୁର୍ଗାଙ୍କୁ ଜୁହାର ହେବା ସଙ୍ଗେ ସଙ୍ଗେ ଅନ୍ୟ ଦେବଦେବୀଙ୍କୁ ମଧ୍ୟ ଜୁହାର ହୋଇ ପାଠରେ ଆଗୁଆ କରିବା ପାଇଁ ଜଣାଇଲା। ବାପା କହିଲେ, ଯେଉଁମାନେ ନିଜ କାମରେ କେବେ ହେଲେ ଅବହେଳା କରନ୍ତି ନାହିଁ, ଆଜି କାମ ହିଁ
ଆଜି କରନ୍ତି ସେମାନଙ୍କ ପ୍ରତି ମାଆଙ୍କର ଦୟା ବେଶୀ। ମେଢ଼ ଦେଖିସାରି ବଜାରରେ ମଶା ମାଛି ବସୁଥିବା ଖାଦ୍ୟ ନ ଖାଇ କେତେଗୁଡ଼ିଏ ଖେଳନା କିଣି ଘରକୁ ଫେରିଲା। ତା ମନ ପରିବର୍ତ୍ତନ ହେଲା। ବାପାଙ୍କ ଉପଦେଶ ମାନି ମା ଦୁର୍ଗାଙ୍କର କରୁଣା ପାଇବା ପାଇଁ ମନ ଦେଇ ପାଠ ପଢ଼ିଲା। ନିଜ ମନରୁ ଦେଖିଥିବା ଦୁର୍ଗା ପୂଜା ରଚନା ଲେଖି ବିଦ୍ୟାଳୟର ଗୁରୁଜୀଙ୍କୁ ଦେଖାଇ ବହୁତ ପ୍ରଶଂସା ପାଇଲା। ଦୁଷ୍ଟାମି ଛାଡ଼ି ପାଠ ପଢ଼ାରେ ଆଗୁଆ ହେବାର ଦେଖି ବାପା ମା, ଗୁରୁଜୀ, ଗୁରୁମା ତଥା ପଡ଼ୋଶୀ ଆଶ୍ଚର୍ଯ୍ୟ ହେଲେ। ପ୍ରଣବ ବାବୁ ଓ ତାଙ୍କ ସ୍ତ୍ରୀ ବସି କଥା ହେଉଥାନ୍ତି। ଲିପୁର ପରିବର୍ତ୍ତନ ସମ୍ଭବ ହୋଇପାରିଲା କେବଳ ମା ଦୁର୍ଗାଙ୍କର କରୁଣାରୁ। ପିଲାଏ, ଗପଟି ତ ତମେ ଶୁଣିଲ, କେମିତି ଲାଗିଲା ଚିଠିରେ ଲେଖି ନିଶ୍ଚୟ ଜଣେଇବ। ହଉ, ଏଥର ଆସ ଶୁଣିବା ସୌମ୍ୟଜିତ ସାହୁଙ୍କ କଣ୍ଠରେ ଆଉ ଗୋଟିଏ ଗୀତ। ମୁଁ ଏବେ ଗୋଟିଏ ଦେଶ ବନ୍ଦନା ଗାଇକି ଶୁଣେଇବି, ଯାହାକୁ ଲେଖିଛନ୍ତି ବାବାଜୀ ଚରଣ ଜେନା। ମାଟି ଯେଉଁଠି କଥା କହୁଛି ପବନ ଗାଉଛି ଗୀତ। ମାଟି ଯେଉଁଠି କଥା କହୁଛି ପବନ ଗାଉଛି ଗୀତ। ସେଇଠି ମୋର ପୁଣ୍ୟ ଭୂଇଁ, ସେଇଠି ମୋର ପୁଣ୍ୟ ଭୂଇଁ, ଜନମ ଭୂଇଁ ଭାରତ, ଜନମ ଭୂଇଁ ଭାରତ, ମୋର ଜନମ ଭୂଇଁ ଭାରତ। ଭେଦ ଭାବନା ନାହିଁ ଯେଉଁଠି, ନାହିଁ ଯହିଁ ଛୁଆଁଛୁଇଁ, ପରକି ଆପଣା ନାହିଁ ଯେଉଁଠି, ସଭିଏ ଭଉଣୀ ଭାଇ। ଭେଦ ଭାବନା ନାହିଁ ଯେଉଁଠି, ନାହିଁ ଯହିଁ ଛୁଆଁଛୁଇଁ, ପରକି ଆପଣା ନାହିଁ ଯେଉଁଠି, ସଭିଏ ଭଉଣୀ ଭାଇ। ବେଳା ଯେଉଁଠି କଥା କହୁଛି, ବେଳା ଯେଉଁଠି କଥା କହୁଛି, ଲହରୀ ଗାଉଛି ଗୀତ। ସେଇଠି ମୋର ଭାରତ, ମୋ ଜନମ ଭୂମି ଭାରତ, ସେଇଠି ମୋର ଭାରତ, ମୋ ଜନମ ଭୂମି ଭାରତ। ଶାନ୍ତି ମୈତ୍ରୀ ବାରତା ଦେଇ ଜୟିତ୍ରୀ ଜହିଁ ଉଡ଼ଇ, ସ୍ନେହ ପ୍ରେମର ଅମୃତ ଧାରା ହୃଦୟକୁ ଯାଏ ଛୁଇଁ। ଶାନ୍ତି ମୈତ୍ରୀ ବାରତା ଦେଇ ଜୟିତ୍ରୀ ଜହିଁ ଉଡ଼ଇ, ସ୍ନେହ ପ୍ରେମର ଅମୃତ ଧାରା ହୃଦୟକୁ ଯାଏ ଛୁଇଁ। ଆକାଶ ଯହିଁ କଥା କହୁଛି, ଆକାଶ ଯହିଁ କଥା କହୁଛି, ଜନ ଗାଉଛି ଗୀତ। ସେଇଠି ମୋର ଭାରତ, ମୋ ଜନମ ଭୂମି ଭାରତ, ସେଇଠି ମୋର ଭାରତ, ମୋ ଜନମ ଭୂମି ଭାରତ। ମାଟି ଯେଉଁଠି କଥା କହୁଛି ପବନ ଗାଉଛି ଗୀତ। ମାଟି ଯେଉଁଠି କଥା କହୁଛି ପବନ ଗାଉଛି ଗୀତ। ସେଇଠି ମୋର ପୁଣ୍ୟ ଭୂଇଁ, ସେଇଠି ମୋର ପୁଣ୍ୟ ଭୂଇଁ, ଜନମ ଭୂଇଁ ଭାରତ, ଜନମ ଭୂଇଁ ଭାରତ, ମୋ ଜନମ ଭୂଇଁ ଭାରତ, ମୋ ଜନମ ଭୂଇଁ ଭାରତ। ପିଲାଏ, ତମେ ସବୁ ପାଠ ପଢ଼ୁଛ। କାହାକୁ କୋଉ ପାଠ କଷ୍ଟ ଲାଗେ ତ କାହାକୁ କୋଉଟା ସହଜ ଲାଗେ।
କିନ୍ତୁ ସବୁ ପାଠକୁ ମନ ଦେଇ ପଢ଼ିଲେ ପରୀକ୍ଷାରେ ଆମେ ଭଲ କରୁ। ଆସ ଶୁଣିବା କବିତା ପାଠ। ସ୍ୱରଚିତ କବିତାଟିକୁ ଆବୃତ୍ତି କରିଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂହ। ଅଙ୍କ ପାଠଟି ଲାଗେ ମୋତେ ଭାରି କଷ୍ଟ, ହିସାବ ନିକାଶରେ ବୁଦ୍ଧି ହୁଏ ନଷ୍ଟ। ଅଙ୍କ ପାଠଟି ଲାଗେ ମୋତେ ଭାରି କଷ୍ଟ, ହିସାବ ନିକାଶରେ ବୁଦ୍ଧି ହୁଏ ନଷ୍ଟ। ଇତିହାସ ଭୂଗୋଳ କି କହିବି ଆଉ, ଯେତେ ପଢ଼େ ଇଚ୍ଛା ହୁଏ କାଲିକି ଥାଉ। ଇଂରାଜୀ ପାଠ କଥା ନ କହିବା ଭଲ, ଶବ୍ଦର ମାନେ ମୁଖସ୍ଥ କରି ବିନ୍ଧେ ଗାଲ। ବିଜ୍ଞାନ ପାଠ ମଧ୍ୟ ଅତି ନିରସିଆ, ଚିତ୍ର ଆଙ୍କି ଆଙ୍କି ହୁଏ ମୁହିଁ ହାଲିଆ। ମାତୃଭାଷା ପାଠ ମୋତେ ଲାଗେ ସରସ, ଚିତ୍ରାଙ୍କନ ବି ଦିଏ ମନେ ହରସ। ସାର୍ ମୋତେ ବୁଝାନ୍ତି ସବୁ ହେବ ସହଜ, ସାର୍ ମୋତେ ବୁଝାନ୍ତି ସବୁ ହେବ ସହଜ। ମନ ଦେଇ ପାଠ ପଢ଼ ଲାଗିବ ମଉଜ। ତାଙ୍କ କଥା ମାନିବି ମନ ଦୃଢ଼ କରିବି, ତାଙ୍କ କଥା ମାନିବି ମନ ଦୃଢ଼ କରିବି। ଭଲ ପାଠ ପଢ଼ି କୋଟିଏରେ ଗୋଟିଏ ହୋଇବି, ଭଲ ପାଠ ପଢ଼ି କୋଟିଏରେ ଗୋଟିଏ ହୋଇବି। ପିଲାମାନେ, ଘରକୁ ପଶିଲା ବେଳେ ଘର ଦୁଆରେ କ'ଣ ଥାଏ କହିଲ? ପାପୋଛ। ସମସ୍ତେ ସେଥିରେ ପାଦ ପୋଛି ଘରକୁ ଯାଇଥାନ୍ତି, ଯାହା ଫଳରେ ଘର ପରିଷ୍କାର ରହେ। ପାପୋଛକୁ ସବୁବେଳେ ସଫା ରଖିବା କଥା। ଆସ ପିଲାଏ, ଏଇ ପାପୋଛକୁ ନେଇ ଶୁଣିବା କବିତା। ସ୍ୱରଚିତ କବିତାଟିକୁ ଆବୃତ୍ତି କରିଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂହ। ପାଦର ଧୂଳିକୁ ଦେହରେ ବଳି ଘର ସଫା ରଖେ ଆଇନା ଭଳି। ପାଦର ଧୂଳିକୁ ଦେହରେ ବଳି ଘର ସଫା ରଖେ ଆଇନା ଭଳି। ଜିତୁଲି ଟୁପୁଣି ରଜନୀ ନାନୀ ଦାଣ୍ଡ ଦୁଆରେ ପକାନ୍ତି ଆଣି। ଜିତୁଲି ଟୁପୁଣି ରଜନୀ ନାନୀ ଦାଣ୍ଡ ଦୁଆରେ ପକାନ୍ତି ଆଣି। ଘର ଭିତରେ ମା ରଡ଼ି ଛାଡ଼ନ୍ତି, ଘର ଭିତରେ ମା ରଡ଼ି ଛାଡ଼ନ୍ତି। ପାଦ ସଫା କରି ଆସ ଝଟତି, ସଜେଇ ରଖିଛି କାକରା ପିଠା, ସଜେଇ ରଖିଛି କାକରା ପିଠା। ପାଟିକୁ ଲାଗିବ ଆହା କି ମିଠା। ମା କଥା ଶୁଣି ଭାଇ ଭଉଣୀ, ମା କଥା ଶୁଣି ଭାଇ ଭଉଣୀ, ପାଦ ପୋଛି ଦେଲେ ମୋ ଦେହେ ଆଣି। ମନ ହେଉଥିଲା ଯାଆନ୍ତି ଧାଇଁ, ମନ ହେଉଥିଲା ଯାଆନ୍ତି ଧାଇଁ। ପାପଛ ତ ମୁହିଁ ଗୋଡ଼ବା କାହିଁ, ପାପଛ ତ ମୁହିଁ ଗୋଡ଼ବା କାହିଁ। ଆଜିର କାର୍ଯ୍ୟକ୍ରମରେ ପିଲେ ତମେ ଗୀତ, ଗପ, କବିତା ସହ ଆମ ଦେଶର ଚିର ନମସ୍ୟ ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ମଧ୍ୟ ଜାଣିଲ। କେମିତି ଲାଗିଲା ଚିଠିରେ ଲେଖି ଜଣେଇବ। ଚିଠି ଲେଖିବାର ଠିକଣା ହେଲା ଶିଶୁ ସଂସାର କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ ଆକାଶବାଣୀ କଟକ, ପିନକୋଡ୍ 753001। ପିଲାଏ, କାନ୍ଥରେ ଘଣ୍ଟା ଇସାରା ଦେଲାଣି, ସମୟ ସରିବାକୁ ବସିଲାଣି। ଆଜିର ଶିଶୁ ସଂସାର କାର୍ଯ୍ୟକ୍ରମକୁ ତେବେ ଏଇଠି ରଖିବା। ପୁଣି ଥରେ ତମ ସହ ଭେଟ ହେବ ଆଗାମୀ ସପ୍ତାହରେ ଠିକ୍ ସକାଳ 7:25 ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ତେବେ ଆଜି ପାଇଁ ଏତିକି।